ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମାତା ସୀତା କାହାର ଝିଅ ଥିଲେ। ତ୍ରେତୟା ଯୁଗର କଥା ଆପଣମାନେ ଜାଣନ୍ତି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତା ବିବାହ କରିଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ରାଜା ଦଶରଥଙ୍କ ପୁତ୍ର ଓ ମାତା ସୀତା ହେଉଛନ୍ତି ରାଜା ଜନକଙ୍କ ଝିଅ। ସ୍ୱୟଂବରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁ ଭାଙ୍ଗି ମାତା ସୀତାଙ୍କୁ ପାଇଥିଲେ, କିନ୍ତୁ ରାଜସୁଖ ମାତା ସୀତାଙ୍କ ଭାଗ୍ୟରେ ନଥିଲା। ମାତା ସୀତା 14 ବର୍ଷ ବନବାସ ଓ ତାପରେ ଅଗ୍ନି ପରୀକ୍ଷା, ପୁଣି ଜଙ୍ଗଲରେ ଛାଡ଼ିଦେଲେ ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଜାମାନଙ୍କ କଥା ଶୁଣି ଆଉଥରେ ମାତା ସୀତାଙ୍କର ସତୀତ୍ୱ ପରୀକ୍ଷା କରିବାକୁ ମାତା ସୀତାଙ୍କୁ କହିଥିଲେ ଏବଂ ମାତା ସୀତା ପରୀକ୍ଷା ଦେଇ ପାତାଳଗାମୀ ହୋଇଯାଇଥିଲେ, ମାତା ଜନନୀଙ୍କ କୋଳକୁ ପଳେଇ ଯାଇଥିଲେ। ହେଲେ ସେ ମାତା ସୀତା କାହାର ଝିଅ ଥିଲେ, କିପରି ଥିଲା ତାଙ୍କର ଜନ୍ମର କାହାଣୀ ଆପଣମାନେ ଜାଣନ୍ତି କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ କି ସେ କିପରି ଜନ୍ମ ହୋଇଥିଲେ। ଆସନ୍ତୁ ଜାଣିବା ତାଙ୍କ ଜନ୍ମ ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ରାବଣ ତ୍ରିପୁରା ବିଜୟ କରି ଦେବତାମାନଙ୍କ ପାଦ ତଳେ ଖଟାଇଲା, ବହୁତ ଅତ୍ୟାଚାର କରିଲା। ସମସ୍ତେ ବିଚାର କଲେ ଯେ ରାବଣର ନାମ ସମସ୍ତେ ମନରେ ଡର ଆସୁଥିଲା, ସମସ୍ତେ ଶାନ୍ତିରେ ରହିପାରିବେ ନାହିଁ ଯେପର୍ଯ୍ୟନ୍ତ ରାବଣ ବଞ୍ଚିଛି। ମୁନି ଋଷିମାନେ ଏକ ବିରାଟ ମାୟା ଯଜ୍ଞ ଆରମ୍ଭ କରିଥିଲେ ଏବଂ ସେହି ମାୟା ଯଜ୍ଞରୁ ଚରୁ ମହାମାୟୀଙ୍କର ଅଂଶ ନେଇ କନ୍ୟା ଜନ୍ମ ହେବ ବୋଲି, ତାହାରି ହାତରୁ ରାବଣ ମରିବ। ସମସ୍ତେ ଜାଣି ବିଚାର କଲେ, ତେବେ କେଉଁ ରାଜ୍ୟର ରାଜ୍ୟର ରାଣୀଙ୍କୁ ସେଇ ଚରୁ ଦିଆଯିବ। ଏକଥା ବିଚାର କରୁ କରୁ ବହୁ ବିଳମ୍ବ ହୋଇଗଲା। ଏହି ସମୟରେ ଦିଗ୍ବିଜୟୀ ଯାତ୍ରାରୁ ଫେରୁଥିଲା ରାବଣ। ଯଜ୍ଞରେ ଚରୁ ଯଜ୍ଞର ଚରୁ ବଣ୍ଟା ନଯାଇ କାହିଁକି ରହିଛି ବୋଲି ରାବଣ ପଚାରିଲେ। ମୁନି ଋଷିମାନେ ହଡ଼ବଡ଼ ହୋଇଗଲେ। ସତ କଥାଟି କେହି କହିପାରିଲେ ନାହିଁ। ଟିକିଏ ପରେ ଜଣେ ଋଷି କହିଲେ, ମହାରାଜ, ଯଜ୍ଞ ଚରୁ ବିଷ ପାଲଟି ଯାଇଛି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ରାବଣ। ଏହା ଭାବି ଭାବି କହିଲା ରାବଣ, ମୋ ରାଜ୍ୟରେ ସବୁକିଛି ଅଛି, କିନ୍ତୁ ବିଷ ନାହିଁ। ହା ହା ହା। ଏହା କହି ଲଙ୍କାପତି ରାବଣ ଚରୁ ପାତ୍ରଟି ନେଇଗଲା, ନିଜର ରାଜ୍ୟରେ ପହଞ୍ଚିଲା। ମହାରାଣୀ ମନ୍ଦୋଦରୀଙ୍କ ହାତରେ ଚରୁପାତ୍ରଟି ଧରାଇ ଦେଲା। କହିଲା, ମହାରାଣୀ, ଏହା ହେଉଛି ଉତ୍କଟ ବିଷ। ଖବରଦାର, ଏହାକୁ ପାଟିରେ ମାରିବ ନାହିଁ। ଏହାକୁ ମହା ସିନ୍ଦୁକରେ ରଖିବ। କିଛି ଦିନ ଚାଲିଗଲା। ମର୍ତ୍ତ୍ୟପୁର ଜୟ କରି ରାବଣ ପାତାଳପୁରରେ ପହଞ୍ଚିଲା। ପାତାଳପୁରରେ ପହଞ୍ଚିଲା ପରେ ରାବଣ ସୁତଳ ପାତାଳପୁରରେ ବଳିରାଜାଙ୍କ ଭବନରେ ବହୁତ ଦିନ ଧରି ରହିଗଲା। ଏଣେ ଲଙ୍କାପୁରରେ ପ୍ରଚାର ପହଞ୍ଚିଗଲା କି ରାବଣର ମୃତ୍ୟୁ ହୋଇଯାଇଛି। ତାପରେ ଅସତୀ ସୂପଣେଖା ମନ୍ଦୋଦରୀଙ୍କୁ ଅସତୀ, ଅଲକ୍ଷଣୀ, ବଂଶ ବୁଡ଼େଇ, ଡାହୁକ ଏମିତି କେତେ କ'ଣ ଗାଳି କରିଲା, କୁତ୍ସିତ ଭାଷାରେ ଗାଳି କରିଲା। ସହିପାରିଲେ ନାହିଁ ମନ୍ଦୋଦରୀ। ପୂର୍ବରୁ ଚରୁପାତ୍ରଟି ବ୍ୟବହାର କରି ସେ ଯେଉଁ ସିନ୍ଦୁକରେ ରଖିଥିଲେ, ଭାବିଲେ ସିଏ ଏହା ଖାଇ ମରିଯିବେ ବୋଲି, କିନ୍ତୁ ତାଙ୍କର ମୃତ୍ୟୁ ହୋଇନଥିଲା ଏବଂ ତାଙ୍କର ଗର୍ଭଧାରଣା ହୋଇଯାଇଥିଲା। ଚାହୁଁ ଚାହୁଁ 10 ମାସ ହୋଇଗଲା। ବୈଶାଖ ଶୁକ୍ଳପକ୍ଷରେ ନୀଳାଦ୍ରି ମହାମୟ ଅଷ୍ଟମ ତିଥିରେ ମକା ସିଂହ ରାଶି ସମୟରେ ସୁନ୍ଦର ଝିଅଟିଏ ଜନ୍ମ ହେଲା। ଡରି ମନ୍ଦୋଦରୀ ଏକ ରୁଦ୍ଧ ପେଟିକାରେ ରଖି ପେଟିକାଟି ମିଥିଳାପୁରକୁ ଭସାଇ ଦେଲେ। ରାତିରେ ନଦୀରେ ଜୁଆର ଆସିବାରୁ ସେ ପେଟିକାଟି ମିଥିଳାପୁରକୁ ଉଠି ପଟୁମାଟିରେ ପୋତି ହୋଇଗଲା। ଯୋଗକୁ ରାଜା ଜନକ ହଳ କରୁଥିଲେ। ଦରପୋତା ହୋଇଥିବା ପେଟିକାଟି ଲଙ୍ଗଳ ମୁନରେ ପଶିଗଲା। ସେହି ପେଟିକାରୁ ଏକ ସୁନ୍ଦର କନ୍ୟା ବାହାରିଲା। ରାଜା ଜନକ ସେ ଝିଅର ଲାଳନ ପାଳନ କରିଲେ। ଲଙ୍ଗଳର ଶିଆରକୁ ସଂସ୍କୃତରେ ସୀତା ବୋଲି କୁହନ୍ତି। ସେ ଝିଅର ନାମ ହେଲା ସୀତା। ମାତା ସୀତା ମାତାଙ୍କର ଏହା ଥିଲା ସୀତା ନାମକରଣ। ଜନ୍ମର କାହାଣୀ ତ ଆପଣମାନେ ଶୁଣିଲେ। ସୀତାଙ୍କର ଏକାଧିକ ନାମ ପୁରାଣରୁ ଜଣାଯାଏ। ଜନକ ରାଜାଙ୍କର ଝିଅ ହୋଇଥିବାରୁ ତାଙ୍କର ଲୋକପ୍ରିୟ ନାମ ହେଲା ଜାନକୀ। ସେ ମିଥିଳା ଓ ବୈଦେହୀ ରାଜାଙ୍କ କନ୍ୟା ହୋଇଥିବାରୁ ଅନ୍ୟ ଦୁଇଟି ନାମ ହେଲା ମୈଥିଳୀ ଏବଂ ବୈଦେହୀ। ସେ ମାଟି ତଳୁ ବାହାରିଥିବାରୁ ତାଙ୍କ ନାମ ପୃଥ୍ୱୀ ଏବଂ ଭୂମିସୁତା ରଖାଗଲା। ଏକ ଯୋଜନ ପର୍ଯ୍ୟନ୍ତ ତାଙ୍କ ଦେହରୁ ପଦ୍ମଫୁଲ ମହକ ହୋଇଥିବାରୁ ସତୀ ସୀତାଙ୍କର ନାମ ରଖାଗଲା ଯୋଜନଗନ୍ଧା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି।